ରମ୍ଭଲା ଜାତୀୟ ସ୍ତରର ଶିଶିର ସରସ୍ୱତ ମେଳା ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। ଶିଶିର ସରସ୍ୱତ ମେଳାର ଆପଣ ଚିତ୍ର ଦେଖିପାରୁଛନ୍ତି। ଆଜି ଯେଭଳି ଭାବରେ ଶିଶିର ସରସ୍ୱତ ମେଳା ଆଜିଠାରୁ ଆନ୍ଧ୍ର ଏବଂ ତାମିଲନାଡୁର ଫୁଲ କରି ପଞ୍ଜାବର ପୋଷାକ, ଜାମ୍ମୁ ଓ କାଶ୍ମୀରର ପଶମ ପୋଷାକ ସାମଗ୍ରୀ ଇତ୍ୟାଦି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଏହା ବ୍ୟତୀତ ଓଡ଼ିଶାର ସମସ୍ତ 30 ଜିଲ୍ଲାର SHG ଗ୍ରୁପ୍, ପ୍ରଡ୍ୟୁସର ଗ୍ରୁପ୍ ମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଘରକରଣା ସାମଗ୍ରୀ ସହିତ ଟେରାକୋଟା ସାମଗ୍ରୀ, ଖାଦ୍ୟ ଓ ମସଲା, ହସ୍ତତନ୍ତ ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟ, ସବାଇ ଘାସ ଏବଂ କାଠ ଉତ୍ପାଦ ଇତ୍ୟାଦି ଉପଲବ୍ଧ ହେବ। ଏହି ମେଳାରେ 400 ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଉଥିବା ବେଳେ 500 ଅଧିକ ଗ୍ରାମୀଣ କାରିଗର ତଥା ବିକ୍ରେତା ଅଂଶଗ୍ରହଣ କରୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏହି ମେଳାରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଆନ୍ତଃରାଜ୍ୟ ସାଂସ୍କୃତିକ ପରମ୍ପରା ବିନିମୟର ଏକ ମାଧ୍ୟମ ହେବ। ଏଥର ଶିଶିର ସରସ ମେଳା ଆୟୋଜନରେ ମିଶନ ଶକ୍ତି ବିଭାଗ ଓ TDCC, ରୁର୍ବାନ ମିଶନ, ନାବାର୍ଡ, ଟ୍ରାଇଫେଡ୍, ହସ୍ତକଳା ଓ କୁଟୀର ଶିଳ୍ପ ବିଭାଗ, ଖଦି ଓ ଗ୍ରାମ୍ୟୋଦ୍ୟୋଗ ସଂସ୍ଥା ସହଯୋଗ କରୁଛନ୍ତି। ଏହି ଜାତୀୟ ସ୍ତରୀୟ ଶିଶିର ସରସ ମେଳା ଗୋଟିଏ ପଟେ ଗ୍ରାମୀଣ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାରଙ୍କ କଲ୍ୟାଣମୂଳକ ଯୋଜନା। 1991 ମସିହାରେ ଅର୍ମାସ୍ର ଗଠନ କରାଯାଇଥିଲା। ଗ୍ରାମୀଣ